ନେପାଳରେ ଅଚାନକ ବନ୍ୟା ହେବା ଘଟଣା ମାନେ ସାରା ବିଶ୍ୱକୁ ଗୋଟେ ମାନେ ଦୁଃଖ ଭରା ଦୁଃଖିତ କରିଛି। କାହିଁକିନା ଦେଖନ୍ତୁ ମାନେ କେତେ ସମୟ ଭିତରେ ପୁରା ନେପାଳ ପୁରା ବୁଡ଼ିଗଲା ଆଉ କେତେ ମାନେ ହଜାର ହଜାର ଲୋକ ପୁରା ମାନେ ତବାହ ହେଇଗଲା। ଚୀନକୁ ଜଣା ଥିଲା, ସେ ଚାହିଁଥିଲେ ମାନେ ନେପାଳର ଲୋକ ବଞ୍ଚି ପାରିଥାନ୍ତେ, କିନ୍ତୁ ସିଏ ଜଣେଇଲାନି। ମାନେ ସିଏ ଏତେ ବଦମାସ, ସେ ଚାହୁଁଥିଲା ଯେ କେମିତି ମାନେ ଭାସି ଯାଆନ୍ତୁ। କିନ୍ତୁ ଏଇ ମାନେ ବିପଦ ସମୟରେ ଭାରତ ସରକାର ମାନେ ଆମର ହେଲା ପ୍ରିୟ ଲୋକପ୍ରିୟ ନେତା ହେଲା ମୋଦି ସରକାର, ସିଏ ମାନେ ନେପାଳକୁ ଯେଉଁ ମହାନତା ଦେଖେଇଛନ୍ତି 10 ଟନ୍ ମାନେ ଖାଦ୍ୟ ସାମଗ୍ରୀ ସହିତ ମାନେ ଔଷଧ ଦେବା, ପୁଣି ଫେରେ ଆଉ ଥରେ ପୁଣି ଫେରେ 37 ଟନ୍ ମାନେ ଖାଦ୍ୟ ସାମଗ୍ରୀ ଆଉ ଔଷଧ ଦେଇଛନ୍ତି, ଯେଟା କି ମାନେ ଭାରତ ପ୍ରତି ଏକ ମାନେ ଗୋଟେ ପ୍ରଶଂସାର ବିଷୟ। ଏବଂ ଆମ ସରକାର ଯେଉଁ ମୋଦି ସରକାର ତାଙ୍କ ପ୍ରତି ଗୋଟେ ମାନେ ଧନ୍ୟବାଦର ବିଷୟ। ଯାହା ବି ହଉ, ସେ ଏଇ ମାନେ ନେପାଳର ଏଇ ମାନେ ଦୁଃଖ ସମୟରେ ସେ ଛିଡା ହେଇଛନ୍ତି। ମାନେ ଅନ୍ୟ ମାନେ କେତେ ଦେଶ ଥିଲେ ବି ସେ କିନ୍ତୁ ଭାରତ ମାନେ କେବଳ ନେପାଳ ନୁହେଁ, ମାନେ ଯେକୌଣସି ଦେଶର ବିପଦ ହେଲେ ବି ସେ ସମସ୍ତଙ୍କ ପ୍ରତି ମାନେ ସାହାଯ୍ୟର ମାନେ ହାତ ବଢେଇଥାନ୍ତି। ସେ ହଉଛନ୍ତି ମାନେ ଆମର ଭାରତ ସରକାର ମାନେ ମୋଦି ସରକାର। ଆଉ ତାଙ୍କଠୁ ମାନେ ଲୋକପ୍ରିୟ ମାନେ ନେତା ବୋଧେ ଆଉ କେହି ନଥିବେ, କିନ୍ତୁ ସେଇଥିପାଇଁ ତାଙ୍କୁ ମାନେ କୁହାହଉଛି ଯେ ବିଶ୍ୱଗୁରୁ। ହଁ, ଜୟ ବିଜେପି ସରକାର, ଜୟ ନରେନ୍ଦ୍ର ମୋଦି କି ଜୟ।